ତୁମମାନଙ୍କର ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଚଳିତ ବର୍ଷ 2025-26ର ପିଲାମାନେ ଯେଉଁମାନେ କ'ଣ ଦେଇଥିଲ ନା ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେଇଥିଲ ବା ତୁମମାନଙ୍କର ଯେଉଁ ରହିଛି କ'ଣ ନା ପିଲାମାନେ ଆନୁଆଲ୍ ଏକ୍ଜାମିନେସନ୍ କ୍ଲାସ୍ 10 ପିଲାଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲ ତ ପିଲାମାନେ ତୁମମାନଙ୍କର ଅଲରେଡ଼ି ଏକ୍ଜାମ୍ ସରିସାରିଲାଣି। ତ ଏବେ ଖୁବ୍ ଶୀଘ୍ର ତୁମମାନଙ୍କର ଖାତା ଦେଖା ମଧ୍ୟ ସରିସାରିଲାଣି। ପିଲାମାନେ ତୁମମାନଙ୍କର ଅଲରେଡ଼ି ସମସ୍ତ ଖାତା ଗୁଡ଼ିକ ଦେଖା ସାରିଲାଣି। ଏବେ ତୁମମାନଙ୍କର ମାର୍କିଂ ପ୍ରକ୍ରିୟା ଚାଲିଛି। ତ ତା ପିଲାମାନେ ସରୁ ସରୁ ତୁମମାନଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ତ ପିଲାମାନେ ତୁମମାନଙ୍କର ରେଜଲ୍ଟ ଆସିବା ପୂର୍ବରୁ ତୁମମାନେ ଜାଣିବା ଦରକାର କି ତୁମମାନେ ରେଜଲ୍ଟକୁ କେମିତି ପିଲାମାନେ ଯଥାଶୀଘ୍ର ତୁମମାନଙ୍କର ରେଜଲ୍ଟକୁ ତୁମମାନେ ଭଲସେ ଦେଖିକି ପାଇପାରିବ। ବୁଝିପାରୁଛ ତ କେମିତି ତୁମମାନଙ୍କର ନିଜ ନିଜର ରେଜଲ୍ଟ ଚେକ୍ କରିପାରିବ ପିଲାମାନେ ବୁଝିପାରୁଛ। ତ ଆଜି ଆମେ ଦେଖିବା ଏହି ଭିଡ଼ିଓରେ ତୁମମାନଙ୍କର ରେଜଲ୍ଟ ତୁମେ କିପରି ଯଥାଶୀଘ୍ର ତୁମର ମୋବାଇଲ ହେଉ ବା ଲ୍ୟାପଟପ୍ ହେଉ ତୁମମାନଙ୍କର ଯେକୌଣସିଥିରେ ପ୍ରାୟତଃ ପିଲାଙ୍କର ମୋବାଇଲ ଥାଏ। ତ ମୋବାଇଲରେ ପିଲାମାନେ ତୁମମାନେ କେମିତି ତୁମର ମାର୍କଟିକୁ କ'ଣ କରିପାରିବ ନା ପିଲାମାନେ ଦେଖିପାରିବ, ନିଜର ମାର୍କକୁ ଚେକ୍ କରିପାରିବ। ଆମେ ଏହି ବିଷୟରେ ଆଜି ଆମେ ଦେଖିବା। ବୁଝିପାରୁଛ ତ ଦେଖିପାରୁଥିବ ମୁଁ ଅଲରେଡ଼ି ଅଛି bsodisha.nic.in ଯେ ତୁମମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଯେଉଁ ୱେବସାଇଟ୍ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଇ ୱେବସାଇଟ୍ରେ ମୁଁ ଅଲରେଡ଼ି ଅଛି। ତୁମମାନେ ଯେହେତୁ ଏଇଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେହେତୁ ହେଉଛି ତୁମମାନଙ୍କର ଏଇଟା ଏକ୍ଜାମ୍, ତ ସେଥିପାଇଁ ତୁମମାନଙ୍କର BSc ଓଡ଼ିଶାରେ ଯେଉଁ ରହିଛନ୍ତି ତୁମମାନଙ୍କ ପ୍ରେସିଡେଣ୍ଟ ଶ୍ରୀକାନ୍ତ ତରାଇ, ତୁମମାନଙ୍କର ଯଦି ବି ଯେତେବେଳେ ରେଜଲ୍ଟ ଆସିବ ଆମେ ତୁମମାନଙ୍କୁ ଜଣାଇବୁ। ତ ପିଲାମାନେ ତା ପୂର୍ବରୁ ତୁମମାନେ କେମିତି ନିଜର ରେଜଲ୍ଟଟିକୁ ଯଥାଶୀଘ୍ର ପାଇପାରିବ। ଓକେ, ରେଜଲ୍ଟ ଯେତେବେଳେ ବାହାରିବ ତାର କିଛି ପିଲାମାନେ ତୁମମାନେ କେମିତି ନିଜର ରେଜଲ୍ଟଟିକୁ ଚେକ୍ କରିପାରିବ। ତ ଚାଲନ୍ତୁ ଦେଖିବା। ବୁଝିପାରୁଛ ଦେଖ ମୁଁ ଅଲରେଡ଼ି ଅଛି କେଉଁଥିରେ ନା ପିଲାମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ପିଲାମାନେ ଯେତେବେଳେ ତୁମମାନଙ୍କର କ'ଣ ନା ରେଜଲ୍ଟ ପ୍ରକାଶ ପାଇବ ତ ସର୍ବପ୍ରଥମେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରେ ପିଲାମାନେ ନୋଟିସ୍ଟି ଆସିଯିବ। ବୁଝିପାରୁଛ କେଉଁଠି ଦେଖିବ ତ ଦେଖିପାରୁଥିବ ତୁମମାନଙ୍କର ଏଇଠି ଦେଖ ଗୋଟେ କ'ଣ ନା ଏଇଠି ଦେଖ ତୁମମାନଙ୍କର ରହୁଛି କ'ଣ ଦେଖ ଏଇଠି ତୁମମାନଙ୍କର ଗୋଟେ ଚାଲୁଛି ଏମିତି ଯେଉଁ ଦେଖ ଏଇଠି ତୁମମାନଙ୍କର ରହିଛି କ'ଣ ନା ଏମିତି ଯେଉଁ ଚାଲୁଛି ଯେଉଁ ଲେଟରଟା। ତ ସେଇଥିରେ ପିଲାମାନେ ଦେଖ ତୁମମାନଙ୍କର ଆସିଯିବ ଏଇଠି ଯେତେବେଳେ ତୁମମାନଙ୍କର ରେଜଲ୍ଟ ଯେଉଁ ଦିନ ବାହାରିବ ସର୍ବପ୍ରଥମେ ତୁମମାନଙ୍କର ଏଇଠି ଲେଖିଦେବ କ'ଣ ନା AHSC ଏକ୍ଜାମିନେସନ୍ 2026 ରେଜଲ୍ଟ। ଏଇଠି ଦେଖ ତୁମମାନଙ୍କର ରେଜଲ୍ଟ ଅଫ୍ ଆଇକୋନିକ୍ OAVA 2026 ରହିଛି। ୟାର ଆଗରେ ଆସିବ ତୁମମାନଙ୍କର କ'ଣ ଆସିବ ନା କ'ଣ ଆସିବ ପିଲାମାନେ HSC ଯେଉଁ ତୁମର BSc ଓଡ଼ିଶାର ଯେଉଁ ରେଜଲ୍ଟ ତୁମମାନେ ଏଇଠି ଦେଖିପାରିବ। ଏଇଟା ଦେଖିଲେ କିମ୍ବା ତୁମମାନେ ଏମିତି ତଳକୁ ଟିକେ ସ୍କ୍ରଲ୍ କଲା ପରେ ତୁମମାନଙ୍କୁ ଏଇଠି ଗୋଟେ ଲେଖା ହେଇଥିବ ଅପଡ଼େଟ୍। ପିଲାମାନେ ଏଇଠି ଅପଡ଼େଟ୍ ଯେଉଁ ରହିଛି এই ଅପଡ଼େଟ୍ ଉପରେ କ୍ଲିକ୍ କରିନେବ। ଅପଡ଼େଟ୍ ଉପରେ ଦେଖ ଅପଡ଼େଟ୍ ଲେଖାଇଛି ତା ତଳେ ଲେଖ ଏଇଠି ଗୋଟେ ଲେଖା ହେଇଛି କ'ଣ ନା ଭିଉ ଅଲ୍। ଏଇ ଭିଉ ଅଲ୍ ଉପରେ କ୍ଲିକ୍ କରିପାରିବ। ବୁଝିପାରୁଛ ଓକେ। ତ ଦେଖ ପିଲାମାନେ ଏଇଠି ଭିଉ ଅଲ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏମିତି କିଛି ନେଇ ଆସିବ। ତ ଦେଖ ଏଇଠି ତୁମମାନଙ୍କର ଯେତେବେଳେ ଯେଉଁ HSC ଏକ୍ଜାମ୍ ଆସିବ ଦେଖ ପୂର୍ବ ବର୍ଷ ଯେଉଁ ଗତ ବର୍ଷ 2025ରେ ମଧ୍ୟ ଯେଉଁ ରେଜଲ୍ଟ ବାହାରିଥିଲା ତୁମମାନଙ୍କୁ ମଧ୍ୟ ଦେଖାଇଥିଲା। ବୁଝିପାରୁଛ ତ ଦେଖ ଏଇଠି ତୁମମାନଙ୍କର 1ରେ ଏଇଟା ରହିଛି। ତ ଯେତେବେଳେ ତୁମମାନଙ୍କର ରେଜଲ୍ଟ ବାହାରିବ ସର୍ବପ୍ରଥମେ ସେଟା ଲେଖା ହେଇଥିବ AHSE ଏକ୍ଜାମିନେସନ୍ 2026 ରେଜଲ୍ଟ। ଓକେ ତ ଏଇଠି ତୁମମାନେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିକି ସେଠି ଯେଉଁ ଡକ୍ୟୁମେଣ୍ଟଟା ଡାଉନଲୋଡ଼ ହେବ ସେଇଠି ତୁମମାନେ ଦେଖିକି ଆରାମସେ ରେଜଲ୍ଟ ତୁମମାନଙ୍କର ଯେଉଁ ୱେବସାଇଟ୍ ଆସିଯିବ ସେଇଠି କରିପାରିବ। ବୁଝିପାରୁଛ କିମ୍ବା ତୁମମାନଙ୍କର ଆହୁରି ୟାଠୁ ବହୁତ ସହଜ ପ୍ରକ୍ରିୟା ରହିଛି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ ରହିଛି। ତ ଯେଉଁଠିକି ତୁମମାନଙ୍କର ଯେହେତୁ BSc ଓଡ଼ିଶା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ତ ଏଥିରେ ଟିକେ ଜଷ୍ଟ ଲେଟ୍ ହେବ। ପିଲାମାନେ ଯେତେବେଳେ ଏକ୍ଜାମ୍ ତୁମମାନଙ୍କର ଯଦି ରେଜଲ୍ଟ ଯେତେବେଳେ ବାହାରିବ ସେଠି ତୁମମାନଙ୍କର 1 ରୁ 2 ଆୱାର ପରେ ପିଲାମାନେ ଏଥିରେ ଟିକେ ଲେଟ୍ରେ ଶୋ କରେ। ତ ଯେଉଁ ଆମର ଅଲଗା ରେଜଲ୍ଟ ଯେଉଁ ୱେବସାଇଟ୍ ରହିଛି ତ ଚାଲନ୍ତୁ ଦେଖିବା ସେଥିରେ କ'ଣ ରହିଛି। ବୁଝିପାରୁଛ ତ ପିଲାମାନେ ଦେଖିବ ତୁମମାନଙ୍କର ଯଦି BSc ଓଡ଼ିଶାରେ ତୁମମାନେ ଯଦି ଆରାମସେ କରିପାରିବ। ଯେହେତୁ BSc ଓଡ଼ିଶାର ୱେବସାଇଟ୍ଟା ଚେଞ୍ଜ ହେଇଯାଇଛି ବା ତୁମମାନଙ୍କର ନ୍ୟୁ ହେଇଯାଇଛି ତ ସେଠି ଟିକେ ପିଲାମାନେ ଦେଖିବାକୁ ମାନେ କ'ଣ ନା ଡାଉଟ୍ ରହିଯାଉଛନ୍ତି। କିନ୍ତୁ ତୁମମାନେ ସେ BSc ଓଡ଼ିଶାକୁ ଛାଡ଼ିଲା ପରେ ତ ପିଲାମାନେ BSc ଓଡ଼ିଶା ଯଥାଶୀଘ୍ର ଯଦି ତୁମମାନେ ଆହୁରି ଶୀଘ୍ର ଯଦି ରେଜଲ୍ଟ ପାଇବାକୁ ଚାହୁଁଛ କାହିଁକିନା BSc ଓଡ଼ିଶାରେ ଟିକେ ଲେଟ୍ ହେଉଛି। ତ ଯଦି ତୁମମାନେ ଆହୁରି ଶୀଘ୍ର ବା ତୁମମାନଙ୍କର ଯଥାଶୀଘ୍ର ତୁମମାନଙ୍କର ରେଜଲ୍ଟ ପାଇବାକୁ ଚାହୁଁଛ ତ ସର୍ବପ୍ରଥମେ ତୁମମାନେ କ'ଣ ନା ଗୁଗଲ୍ ହେଉ କିମ୍ବା କ୍ରୋମ୍ ହେଉ ଯେକୌଣସି ତୁମମାନଙ୍କର ୱେବସାଇଟ୍ ରହିଛି ତ ସେଇଠିକି ଯାଇ ତୁମେ ସର୍ଚ୍ଚ କରିଦେବ କ'ଣ ନା indiaresult.com। କ'ଣ ସର୍ଚ୍ଚ କରିଦେବ ନା ପିଲାମାନେ indiaresult.com 2026 ଏମିତି ସର୍ଚ୍ଚ କରିଦେବ। ଯେତେବେଳେ ରେଜଲ୍ଟ ଆସିବ ରେଜଲ୍ଟ ଆସିଲେ ଆମେ ତୁମମାନଙ୍କୁ ଯଥାଶୀଘ୍ର ଜଣାଇବୁ। ତ ଦେଖିପାରୁଥିବ indiaresult.com 2026 ଯେଉଁ ରହିଛି ତ ଏଇଠି ତୁମମାନେ ସର୍ଚ୍ଚ କରିଦେବ। ତ ସର୍ଚ୍ଚ କଲା ପରେ ପିଲାମାନେ ତୁମମାନଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିଯିବ କ'ଣ ନା ଇଣ୍ଡିଆ ରେଜଲ୍ଟ ବୋର୍ଡ଼ ରେଜଲ୍ଟ 2026। ତ ସର୍ବପ୍ରଥମେ ତୁମମାନେ ୟା ଉପରେ କ୍ଲିକ୍ କରିନେବ। ବୁଝିପାରୁଛ ୟା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଦେଖ ଏଇଠି ଗୋଟେ ଲେଖିବ କ'ଣ ନା ପିଲାମାନେ ଦେଖ ପ୍ଲିଜ୍ ସିଲେକ୍ଟ ୟୋର ଷ୍ଟେଟ୍ ବା UT। ଓକେ ତୁମମାନଙ୍କର ରାଜ୍ୟ ସିଲେକ୍ଟ କରିବ। ତ ଏଇଠି ଆମର କ'ଣ ରହିଛି ନା ଓଡ଼ିଶା ଯେହେତୁ ଆମେ ଓଡ଼ିଶା ସର୍ଚ୍ଚ କରିବା। ତ ଦେଖ ପିଲାମାନେ ଏଇଠି ତୁମମାନଙ୍କର ପୁରା ସିମ୍ପଲି ୱାଇଜ୍ ରହିଛି ତୁମମାନଙ୍କର ଲେଟର୍ ୱାଇଜ୍। ତ ଦେଖ ଏଇଠି ସର୍ବପ୍ରଥମେ ଆମର ଥାର୍ଡ଼ ଲାଇନ୍ର ପ୍ରଥମେ ଆସିଯିବ ଓଡ଼ିଶା। ଓକେ ଦେଖିପାରୁଥିବ ଏଇଠି ଓଡ଼ିଶା ରହିଛି। ତ ଓଡ଼ିଶା ପିଲାମାନେ ଯେତେବେଳେ ଆସିଯିବ ତ କ'ଣ କରିବ ନା ସେଇ ଓଡ଼ିଶା ଉପରେ ସିମ୍ପଲି କ୍ଲିକ୍ କରିନେବ। କ'ଣ କରିଦେବ ପିଲାମାନେ ସେଇ ଓଡ଼ିଶା ଉପରେ ସିମ୍ପଲି କ୍ଲିକ୍ କରିନେବ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତ ପିଲାମାନେ ତୁମମାନଙ୍କୁ କିଛି ଏମିତି ଦେଖେଇଦେବ କ'ଣ ଆସିବ ନା
ପିଲାମାନେ ଏମିତି କିଛି ତୁମମାନଙ୍କୁ ଶୋ କରିବ ଦେଖିପାରୁଥିବ। देख तुम जेहेतु आम बोर्ड ऑफ सेकेंडरी एजुकेशन जो रही है आम से देखी तुम कौन रही है पे देख तुमको देखिए दूसरी टे रही पे सो पे तुमने कौन कर सर्वप्रथम तुमने ये आसला ये देखा तुम बोर्ड ऑफ सेकेंडरी एजुकेशन ओडिशा तो पे देख तुम गोटे आड लग जाए जहाँ तुम डाटा ऑन अच्छी तो से तुम गोटे आड लग जाऊँगी जहाँकि तुमको देखा असुविधा हो तो पे सर्वप्रथम आसीजे ये तुमको लिखि नब AHSC तो ये तुमको देखेब HSC एग्जाम रिजल्ट सर्वप्रथम तुमने ये पाइपर बुझीपार देख तुम HSC देख आनुआल HSC एग्जामिनेशन 2026 गोटे लिखाई देखिपुव ओके तो कौन लिखाई ना पे देख आनुआल एग्जामिनेशन HSC एग्जामिनेशन 2026 तुमको एमती देखेब तो कौन करना से तुमने जो आनुआल एग्जामिनेशन 2026 लिखाई तुम से क्लिक करना बुझीपार जेहेतु से कौन आसनी पे रेजल्ट एपर्यंत भी प्रकाश पाइनि रेजल्ट तो से तुमको एमती लिखुची ओके एमती लिखुची तो तुमने कौन करना सिंपली तुमने बैक जीवरी तुमको से मिल तुम कौन ना देख आनुआल इनफो अबाउट आनुआल एग्जामिनेशन 2026 जो रेजल्ट रहा आनुआल HSC एग्जामिनेशन तुमको एमती देखेब सर्वप्रथम तुमने से आसला कौन देखिए पे ना तुमको कौन आसीज ना पे तुमने से तुम रेजल्ट देखी पारिबो ओके कौन कर ना पे से तुमने निजर नाम एवं तुम बापा नाम देकी कि तुम रोल नंबर देकी रोल नंबर को देकी एवं तुम रोल नंबर को देदेला तुम से तुमको रेजल्ट पूरा यथा शीघ्र तुमने से indiaresult.com 2026 सर्च कलापर से सर्वप्रथम तुम तुम्हारा कौन पाइपर ना पे रेजल्ट को देखी